କଣ ତ ଆଖିରେ ଲାଗିଗଲା? ହେଇଗଲା ମୋ ମାମା କିଛି ନୁହଁ। କଣ ହେଲା ମାମାର? କିଏ ଭାଇ ଆଖିରେ କିଏ ଦୋଳି ପୁରେଇଲା? ଚନ୍ଦ୍ର ଭାଇ। ଚନ୍ଦ୍ର ଭାଇ ସବୁବେଳେ ଚନ୍ଦ୍ର ଭାଇ କି ମାଡ ଦରକାର। କଣ ଭାବୁଛୁ କି ଚନ୍ଦ୍ର ଭାଇ କି ମାଡ ହେଲା? ଏ ଧନ ତୁ ଖୁସି ତ ଚନ୍ଦ୍ର ଭାଇ କି ମାଡ ହେଲା? ମାମାଲି ଚନ୍ଦ୍ର ଭାଇ କି ବାଡେଇଲି ଖୁସି ହଉଛୁ ତ? ଖୁସି ହଉଛୁ ନା ନାଇଁ? ପୁପୁନକୁ ବାଡେଇଲା? ପୁପୁନ ଭାଇ ବଳ ପାଇବ। ଆରେ ସୁଟିଂ ସରିଲା ପରେ ପୁପୁନ ଭାଇ କୁ ପୁଣି ଚନ୍ଦ୍ର ଭାଇ ବାଡେଇବ ଯେ ପକେଇକି।